ବିଲର ସବୁ ଫସଲ ଗୁଡା ନଷ୍ଟ ହେଇଯିବ ବୋଲି କିଏ ଜାଣିଥିଲା। ସକାଳୁ ଖାଇବାରେ ଖାଇଥିଲୁ ଆମେ ଚିକେନ ସହିତ ମୁଢି। ମୁଢି ଖାଇ ଖାଇ ହେଇଯିବୁ ଦିନେ ଆମେ ସମସ୍ତେ ବୁଢା ଆଉ ବୁଢୀ। ମେଘ ଗଲା ଟିକେ ଛାଡି ଆଉ ମୋ ବାପା ବାହାରିଲେ ଗାଁ ଆଡକୁ ଟିକେ ଗାଡି। ବାପାଙ୍କୁ କରିଦେଇ ଟା ମା କହିଲା ଟିକେ ବିଲକୁ ଯିବା ଯା। ଢିଙ୍କି କୁଟେ ଚାଉଳ ଆଲୋଲ ଢିଙ୍କି କୁଟେ ଚାଉଳ। ଏ ବର୍ଷା ଦିନଟା ପୁରା ହେଇଗଲାଣି ଆମ ପାଇଁ ପୁରା କାଳ। କେତେବେଳେ ଭସେଇ ନେଇଯିବ କିଛି ଗ୍ୟାରେଣ୍ଟି ନାହିଁ। ବର୍ଷା ରାଣୀ କରୁଛନ୍ତି ଏଠି ନାଚ ଆଉ ସୂର୍ଯ୍ୟଦେବ ସେଠି କରୁଛନ୍ତି ରେଷ୍ଟ। ହଉ ଚାଲୁ ଚାଲୁ ମା ଝିଅ ହାତ ଧରିକି ଚାଲିଲୁ। ଧାନ ଗଛକୁ ଦେଖି ମନ ଦୁଃଖରେ ଫେରିଲୁ। ନାଳ ନଈ ପୋଖରୀ ସବୁ ଗଲାଣି ବୁଡି। ବିଶ୍ୱାସ ହଉନି ବର୍ଷା ରାଣୀ ଆମକୁ ଆଉ ଛାଡିବେ ବୋଲି। ନୀଳଗିରି ଆଉ ପଞ୍ଚଲିଙ୍ଗେଶ୍ୱର ପାହାଡରୁ ପାଣି ଆସୁଛି ଗଡି। କମେଣ୍ଟରେ ଜଣାନ୍ତୁ ଏଠିକୁ କିଏ ବୁଲି ଆସିଛନ୍ତି ବୋଲି। ଘରକୁ ଆସି ଖାଇଥିଲୁ ବେଲେ ପଖାଳକୁ ମାଛ ଭଜା ଆଉ ବିଲାତି ଚଟୁଣି ଖାଇଦେଇ ମାରିଥିଲୁ ଟିକେ ଘୁଙ୍ଗୁଡି। ଆଜ୍ଞା ନୀଳଗିରିକୁ କେହି ବୁଲିବାକୁ ଆସିଛନ୍ତି କି ନାହିଁ କମେଣ୍ଟରେ ଟିକେ ଜଣାନ୍ତୁ, ନହେଲେ ମୁଁ ଆପଣମାନଙ୍କୁ ବୁଲେଇ ନେବି ନୀଳଗିରିକୁ। ତରେ ନୁହଁ ମୋ ଭିଡିଓରେ ବୁଲେଇ ନେବି। ସେତେବେଳେ ମା ମାରି ଦେଇଥିଲା ମୋ ମୁଣ୍ଡରେ ଟିକେ ତେଲ ଆଉ କରିଥିଲା ବହୁତ ବେଶୀ ଟିକେ ଗେଲ। ସାଙ୍ଗମାନେ ଏମିତି ସବୁଦିନ ପଦ ପକେଇ କହିବାଟା ଲାଗୁଛି ଭାରି କଷ୍ଟ। ଆପଣମାନେ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ମୁଁ ସବୁ କଷ୍ଟକୁ କରିଦେବି ପୁରା ନଷ୍ଟ ଆଉ ଭ୍ରଷ୍ଟ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହବ ନୂଆ ଭିଡିଓ।